ସ୍ୱର୍ଗତ ମିହିର ଦାସ ତାଙ୍କ ଆମେ ତ ଯେମିତିକି ଆମେ କହିଲେ କି ବାପା ମା ହୁଅନ୍ତୁ କି ଆମେ ହୁଅନ୍ତୁ ଆମେ ତାଙ୍କ ଫିଲ୍ମ ଦେଖିକିନା ବଡ଼ ହେଇଛେ, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ମାନେ କେମିତି କ'ଣ କିଛି କହିଛନ୍ତି ଆପଣଙ୍କୁ ସେ ଆକ୍ଟିଙ୍ଗ ବିଷୟରେ କି ସେଇ ସୁଟିଂ ସେଟ୍ରେ ଥିବାବେଳେ? ତାଙ୍କର ମୋର କମ୍ବିନେସନଟା ଏମିତି ଅଜାନାତୁଣୀ କମ୍ବିନେସନ ଭଳିଆ ଥିଲା, ମାନେ ସେ ବହୁତ କମିକ୍, ତାଙ୍କର ତ ନର୍ମାଲ ଟକ୍ ଗୁଡ଼ାକ ବି ଆକ୍ଟିଙ୍ଗ ଗୁଡ଼ା ବି ନର୍ମାଲ ଟକ୍ ଭଳିଆ ଥାଏ, ମାନେ ପୁରା ଭେରି ନ୍ୟାଚୁରାଲ ବହୁତ, ମାନେ କିଛି ବି ଭୁଲ ହେଲେ ବି ସେମାନେ ବହୁତ ଇଜିଲି ନେଇଯାଉଥିଲେ, ଧୀରେ ଧୀରେ କିଛି ନାହିଁ ନୂଆ ଆସିଛି ହେଇଯିବ କିଛି ଅସୁବିଧା ନାହିଁ, ରାଗିବାରେ କ'ଣ ଅଛି, କିଏ ବି ଯଦି ରାଗୁଥିଲେ ବହୁତ କାମଲି ବୁଝେଇକି ସେ ନେଇଯାଆନ୍ତି, ବହୁତ କୋପରେଟିଭ ସେ। ଏତେ ଟାଇମ ହେଲାଣି କାମ କରିକିନା ଆସିଛନ୍ତି, ଏବେ ବି ଆପଣ ବହୁତ କମ୍ ଏଜ୍ରେ ଅଛନ୍ତି, ଯଦି ଆମେ 5 ବର୍ଷ 10 ବର୍ଷ ଆଗକୁ ପଳେଇବା ନିଜକୁ କେଉଁଠି ଦେଖୁଛନ୍ତି? ମୁଁ ଯେଉଁ ବି ପ୍ରଫେସନରେ ଥାଏ ମୁଁ ନିଜକୁ ଗୋଟେ ସୋସିଆଲ ୱାର୍କର ହିସାବରେ ଦେଖିବାକୁ ଚାହେଁ। ଆଚ୍ଛା, ଯେଉଁଠି ବି ଥାଏ କାହିଁକି ଏମିତି ମାନେ ସମାଜ ସେବା ପ୍ରତି କାହିଁକି ମନ? ସୋସିଆଲ ୱାର୍କଟା ମୋର ପିଲାଦିନରୁ, ମୋ ନନା ବହୁତ ବଡ଼ ସୋସିଆଲ ୱାର୍କର। ଆଚ୍ଛା, ଆମ ଗାଁରେ। ତ ମୁଁ ତାଙ୍କଠୁ ଇନସ୍ପାୟାର ହେଇଛି ଆଉ ମୁଁ ଚାହେଁ ସୋସିଆଲ ୱାର୍କ କରିବା ପାଇଁ। ଏଇ ଲାଇନ୍ରେ ଆପଣ କଣ୍ଟିନ୍ୟୁ କରିବାକୁ ଚାହାନ୍ତି ନା ଆଉ ବି ଅପସନ୍ ରଖିଛନ୍ତି? ନାଇଁ, ମୋର ଆକ୍ଚୁଆଲି ଜବ୍ରେ ତ ଇଣ୍ଟରେଷ୍ଟ ନାହିଁ, ଗୋଟେ ବିଜନେସ୍ ଓମ୍ୟାନ୍ ହେବାର ଇଚ୍ଛା, ତା ସହିତ ଆକ୍ଟିଂ ବି ନିହାତି ଭାବରେ, ଆକ୍ଟିଂରେ ବହୁତ ଆଗକୁ ଯିବାକୁ ଇଚ୍ଛା, ଆଉ ଆକ୍ଟିଂ ହିଁ ଗୋଟେ ପ୍ରଫେସନ୍ ଯିଏ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଦେଇପାରିବ, ଆଉ ସେଥିରେ ବି ମୁଁ ଯାହା ବି ଆସିବ ମୁଁ ସବୁକିଛି ମୋର ଆଟ୍ ଦି ଏଣ୍ଡ ମୁଁ ସୋସିଆଲ ୱାର୍କରେ ନିଜକୁ ଇନଭେଷ୍ଟ କରିଦେବାକୁ ଚାହେଁ। ଆକ୍ଟିଂ କରନ୍ତି ଆଉ ପାଠ ବି ପଢ଼ନ୍ତି, ତାପରେ ବି ଟିକେ ଯେଉଁ ଖାଲି ସମୟ ବଳିଯାଏ ସେ ଖାଲି ସମୟରେ ରୂପଶ୍ରୀଙ୍କୁ କ'ଣ କରିବାକୁ ପସନ୍ଦ? ମୋତେ ଗଛ ଲଗାଇବା ବହୁତ ପସନ୍ଦ, ମାନେ ମୁଁ ଯେତେବେଳେ ଖାଲି ଟିକେ ମାଇଣ୍ଡରେ ଆସେ ମୋତେ ଲାଗେ ଯେ ଲଗାନ୍ତି କେତେ ଆଜ୍ଞା ଲଗାନ୍ତି ଗଛ? ଗଛ ଲଗାଇବା ମୋତେ ବହୁତ ପସନ୍ଦ, ଆମ ବାଡ଼ିରେ ଗୋଟେ ବି ଜାଗା ନାହିଁ ଗଛ ଲଗାଇବା ପାଇଁ, ଆଉ ଇଭେନ୍ ମୁଁ ପଡ଼ିଶା ଘରକୁ ଯାଇକି କନଭିନ୍ସ କରେ ସେମାନଙ୍କୁ ଗଛ ଲଗାଉନ, ଏନ୍ଭାୟରମେଣ୍ଟ ପାଇଁ ବହୁତ ଭଲ, ତୁମ ପାଇଁ ବି ଭଲ, ତ ମୋତେ ଭଲ ଲାଗେ ଗଛ ଲଗାଇବା। ଏଇଟା ଗୋଟେ ଭଲ କଥା, ଗୋଟେ ଭଲ ଲାଗେ ସମାଜ ସେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଆଉ ଗୋଟେ ଆପଣ ଗଛ ଲଗାନ୍ତି, ଏଇଟା ଗୋଟେ ୟୁନିକ୍ ଜିନିଷ, ସମସ୍ତଙ୍କ ପାଖରେ ଏଇ ଇଣ୍ଟରେଷ୍ଟଟା ନଥାଏ, ସମସ୍ତେ କୁହନ୍ତି ହଁ ଗୀତ ଶିଖିବାକୁ ଭଲ ଲାଗେ କି ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆପଣଙ୍କୁ ଗଛ ଲଗାଇବାକୁ ଭଲ ଲାଗେ, ଗୋଟେ ପ୍ରେରଣାର ଉତ୍ସ ଥାଏ ଜଣେ ଜଣଙ୍କର, ଆପଣଙ୍କ ପ୍ରେରଣାର ଉତ୍ସ କିଏ? ମୋତେ ତ ଗୋଟେ ଆକ୍ଟ୍ରେସ୍ ହିସାବରେ ଆମର ରଚନା ବାନାର୍ଜୀ ହୁଅନ୍ତୁ କି ଅନୁ ଚୌଧୁରୀ ହୁଅନ୍ତୁ, ତାଙ୍କ ଭଳିଆ ହେବାକୁ ଇଚ୍ଛା, ସେମାନଙ୍କୁ ଦେଖିଲେ ହିଁ ମୋ ଭିତରେ ଯଦି କେବେ ମୁଁ ଟିକେ ଡାଉନଫଲ୍ ଆସିଯାଏ ବେଳେ ତାଙ୍କର କିଛି ଗୋଟେ ଗୀତ ଲଗେଇ ହେଡ଼ଫୋନ୍ ଲଗେଇ ଶୁଣିଦେଇକି ଭିଡ଼ିଓ ଦେଖିଦିଏ ପୁଣି ଜୋଶ ଆସିଯାଏ ସେଇଭଳିଆ କାମ କରିବା ପାଇଁ, ସେଇ ଜାଗାରେ ପହଞ୍ଚିବା ପାଇଁ। ଆଉ ଜଣେ କିଏ ପ୍ରେରଣାର ଉତ୍ସ ଅଛନ୍ତି ବାପା ମାଆଙ୍କୁ ଛାଡ଼ିକି? ସେମିତି ଆଉ କେହି ନାହାନ୍ତି, ମୋ ନନା ମୋର ସବୁଠୁ ବଡ଼ ପ୍ରେରଣା ଉତ୍ସ, ମାନେ କିଛି ବି ଜାଗାରେ ବି ହଉ ମୋତେ କିଛି ବି ଗୋଟେ ପ୍ରୋବ୍ଲେମ୍ ଥିବ ମୁଁ ଆଖି ବନ୍ଦ କରି ନନା ଏ ଜାଗାରେ ଥିଲେ କେମିତି ରିଆକ୍ଟ କରିଥାନ୍ତେ, ତ ମୁଁ ସେମିତି ହିଁ ରିଆକ୍ଟ କରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।